ସାଙ୍ଗ, କଣ କହିବ ଜଣେ ଟିକେ କହିଲି, ଟିକେ ଶୁଣିବି। କଣ ଦର ଦାମ କଣ ବଢିଯାଇଥିଲା କହିଲି ଟିକେ। ଯୋଉ ହିସାବରେ ସବୁ ଜିନିଷର ଦର ଦାମ ବଢିଲାଣି, ପୁଅ ମାନେ କଣ କରିବ ତମେ? ହଁ ଲୋ, ସତ କଥା। ତମେ ଗୋଟେ କାମ କର। ହଁ, କଣ କରିବା କହିଲି ଟିକେ, ଜଲ୍ଦି କହ, ଜଲ୍ଦି କହ, କହ, କହ। ତମକୁ ତମେ ତମକୁ ଦି ଦିଟା ସ୍ତ୍ରୀ ଦରକାର। ଆରେ, ସେଇଟା କଣ ପାଇଁ ଦରକାର ହବ? ଦି ଦିଟା ସ୍ତ୍ରୀ କମଉଥିବା ଦରକାର। ଓହୋ, ଏଇଆ କଥା। ହଉ, ଆଉ କଣ କହିବା କହି ଚାଲି ଟିକେ। ଚଳିବ କେମିତି? ଚଳିବି କେମିତି? ଦିଟା ସ୍ତ୍ରୀକୁ ବାହା ହୁଅ, ମାନେ ଦିଟା ଝିଅକୁ ବାହା ହୁଅ, ଯିଏ ମାସକୁ ଇଏ ଲକ୍ଷେ ସିଏ ଲକ୍ଷେ କମଉଥିବ, 2 ଲକ୍ଷ ହବ ତମର, ଅଏସ କର। ଆଚ୍ଛା, ଦି ଜଣ କମଉଥିବା ଦରକାର, ଲକ୍ଷେ ଲକ୍ଷେ, 2 ଲକ୍ଷ ଇନକମ୍। ହଉ ସାଙ୍ଗ, ତୁ କେତେ ଇନକମ୍ କରୁଛୁ? ଲକ୍ଷେ। ହଉ, ଠିକ ଅଛି। ଆଉ ତୋ ସାନ ଭଉଣୀଟା କେତେ ଇନକମ୍ କରୁଛି? ଲକ୍ଷେ ନା କେତେ? ଯଦି ଲକ୍ଷେ ଲକ୍ଷେ ଇନକମ୍ କରୁଛୁ, ତୁ ମତେ ବାହା ହେଇଯା, ତାପରେ ତୋ ସାନ ଭଉଣୀଟା ବି ବାହା ହେଇଯା। ଦି ଜଣ ଝଗଡ଼ା ଲାଗିବନି, ଦିଟା ସ୍ତ୍ରୀ ମୋର ଏଇଠି ହେଇଗଲା। କଣ, କଥାଟା ଠିକ କହିଲି ନା ଭୁଲ କହିଲି? କଥାରେ ଖରାପ ଏଇଟା।